କେହି ଜଣେ ମହାପୁରୁଷ ସତ କହିଛନ୍ତି କି ଏକତା ହିଁ ମୂଳ ମନ୍ତ୍ର ଅଟେ। ଏହା ଦେଶର ବିକାଶ ଓ ସୌନ୍ଦର୍ଯ୍ୟର ମାଇଲ ଖୁଣ୍ଟ ଅଟେ। ବର୍ତ୍ତମାନ ଆମ ଦେଶର ଯୁବାମାନଙ୍କୁ ଏକତା ବିଷୟରେ ଶିଖାଇବାକୁ ପଡ଼ିବ। ସବୁଠାରୁ ପ୍ରଥମେ ପରିବାରର ଏକତାକୁ ଜଗିବାକୁ ପଡ଼ିବ। ତାହେଲେ ଯାଇ ଆମେ ଆମ ଦେଶର ଏକତା ପାଇଁ ଆଶା କରିପାରିବା। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ 2014 ଅକ୍ଟୋବର 31କୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଏ। ଏହାର ଉଦ୍ଘାଟନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ। ଏହା ସହିତ ରନ୍ ଫର୍ ୟୁନିଟିର ଶୁଭାରମ୍ଭ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏଥିପାଇଁ ଆୟୋଜନ କରାଯାଇଥିଲା କି ସର୍ଦ୍ଦାର ପଟେଲଙ୍କ ଦ୍ୱାରା ଦେଶକୁ ଏକଜୁଟ କରିବାର ପ୍ରୟାସ ସାରା ଦେଶ ଓ ଦୁନିଆ ସାମ୍ନାରେ ଆଣିବା ପାଇଁ। ଏକତାର ମାନ ସେତେବେଳେ ହେବ, ଯେତେବେଳେ ଦେଶର ଆନ ହେବ। କୌଣସି ଦେଶର ଆଧାର ସେହି ଦେଶର ଏକତା ଓ ଅଖଣ୍ଡତା ଉପରେ ଆଧାରିତ ହୋଇଥାଏ। ଭାରତବର୍ଷ ବହୁତ ଦିନ ପର୍ଯ୍ୟନ୍ତ ଗୁଲାମ ରହିଥିଲା। ଏହାର କାରଣ ସମସ୍ତଙ୍କର ଏକତା କମି। ଏହି ଅଖଣ୍ଡ ଭାରତବର୍ଷରେ ବହୁତ ପ୍ରକାର ସଂସ୍କୃତିମାନେ ରାଜ କରିଛନ୍ତି। ଏହି କାରଣରୁ ଭାରତରେ ବିଭିନ୍ନ ଜାତିର ବିକାଶ ହୋଇଛି। ଶାସନ ବଦଳିବା କାରଣରୁ ବିଚାରରେ ଭିନ୍ନତା ଆସିଛି, ଫଳରେ ମତଭେଦ ବୃଦ୍ଧି ହୋଇଛି। ଏହି କାରଣରୁ ଇଂରେଜମାନେ ଆମ ଦେଶକୁ 200 ବର୍ଷ ପର୍ଯ୍ୟନ୍ତ ଗୁଲାମ କରି ରଖିଥିଲେ। ଏଥିରୁ ଜଣାପଡ଼େ କି ଦେଶର ବିକାଶ, ଶାନ୍ତି ଓ ସମୃଦ୍ଧି ଏବଂ ଅଖଣ୍ଡତା ଏକତା ଦ୍ୱାରା ହିଁ ସମ୍ଭବ ଅଟେ। ଆଜି ବି କେଉଁଠି ନା କେଉଁଠି ଏକତାର ଅଭାବ ଯୋଗୁଁ ଅନ୍ୟ ଦେଶ ତୁଳନାରେ ଆମ ଦେଶ ବହୁତ ପଛରେ ରହିଛି। ଜାତିବାଦ ଗୋଟିଏ ବଡ଼ କାରଣ, ଯାହା ଆମକୁ କମଜୋର କରିଥାଏ। ଏଥିପାଇଁ ବହୁତ ବଡ଼ ବଡ଼ ନେତା ଆମ ଦେଶର ଆଜାଦି ପାଇଁ ପ୍ରଥମେ ଏକତା ଉପରେ ଗୁରୁତ୍ୱ ଦେଇଛନ୍ତି। କ୍ରାନ୍ତିକାରୀ ବୀର ଜେଲରେ ଥାଇ ମଧ୍ୟ ତାଙ୍କର କଲମ ମୁନରେ ଦେଶର ଏକତା ବିକାଶ କରିବାରେ ସଫଳ ହୋଇଥିଲେ। ଏହି କାରଣରୁ 1947ରେ ଆମ ଦେଶ ସ୍ୱତନ୍ତ୍ରତା ଲାଭ କରିଥିଲା। କୌଣସି ଦେଶର ଅର୍ଥ ବ୍ୟବସ୍ଥା ଓ ନ୍ୟାୟ ପ୍ରଣାଳୀ ସେତେବେଳେ ସୁଦୃଢ଼ ହୋଇପାରିବ, ଯେତେବେଳେ ଲୋକମାନଙ୍କର ଏକତା ରହିବ। ଯେଉଁଦିନ ଏହି ବ୍ୟବସ୍ଥାର ସୁଧାର ଆସିଯିବ, ସେହିଦିନ ବିକାଶ ପଥ କେବେ ବି କଠିନ ହେବ ନାହିଁ। ତେଣୁ ଏକତା ପାଇଁ ଆମେ ସମସ୍ତେ ପରସ୍ପର ଭିତରେ ସହାନୁଭୂତି, ଦୟାର ବାତାବରଣ ସୃଷ୍ଟି କରିବା ଦରକାର। ଜଣେ ଅନ୍ୟ ଜଣଙ୍କର ଭାବନାକୁ ବୁଝିବା ଦରକାର। ତାହା ସହିତ ଅନ୍ୟର ଭାବନା, ଚିନ୍ତାଧାରା ଓ ଉନ୍ନତିକୁ ସମ୍ମାନ ଦେବା ଦରକାର। ଆଜିର ଯୁବାପିଢ଼ି କୌଣସି ତାଙ୍କର ଅସୁବିଧାକୁ ନ ଲୁଚାଇ ନିଜର ସାଙ୍ଗ ଓ ପରିଜନଙ୍କ ପାଖରେ ପ୍ରକାଶ କରନ୍ତୁ, ତାହେଲେ ଯାଇ ନିଶ୍ଚିତ ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ପ୍ରଥମେ ଆମେ ଆମ ପରିବାରର ଏକତା ବଢ଼ାଇବା ଦରକାର, ତାହେଲେ ଯାଇ ଆମେ ଆମ ଦେଶର ଏକତା ଆଣିବାରେ ସହାୟକ ହୋଇପାରିବା। ଫ୍ରେଣ୍ଡସ୍, ଏହା ସହିତ ମୁଁ ମୋର ଭାଷଣର ସମାପ୍ତ କରୁଛି। ଧନ୍ୟବାଦ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।